ବହୁତ ଭଲ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆହୁରି ମୋଟିଭେଟ୍ କରିବା ପାଇଁ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅନୁରାଧା ମ୍ୟାଡ଼ାମ, ଥ୍ୟାଙ୍କ ୟୁ। ଏଇ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣ ଭାବିଥିବେ ଅଭିରୁଚି ନାରୀ ପ୍ରତିଭା ସମ୍ମାନ, ଯେଉଁଟାକି ଆମେ ଆପଣ ଜାଣିଥିବେ ଆମର ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର ରହିଥିଲା ଆମର ବୁଦ୍ଧ ମନ୍ଦିର ପ୍ରକ୍ଷାଳରେ। ଆପଣମାନେ ଭାବୁଥିବେ ମହିଳା ଦିବସ ସରିଗଲାଣି କାହିଁକି ଏମାନେ ଅଭି କରୁଛନ୍ତି, କିନ୍ତୁ ଏଇଟା ଆମର ନାହିଁ, ଆମର ପ୍ରତ୍ୟେକ ବର୍ଷ ଦୀର୍ଘ 10 ବର୍ଷ ଧରି କଣ୍ଟିନ୍ୟୁଅସ୍ଲି ଏଇ ଅଭିରୁଚି ନାରୀ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ରହିଥାଏ, ଆଜି ବି ରହିଥିଲା। ଏଇଥିରେ ଆମେ 10 ଜଣଙ୍କ ମାନେ ଆପଣମାନେ ଭାବିବେ ବିଭିନ୍ନ ପ୍ରତିଭାର ମହିଳାମାନେ ବିଭିନ୍ନ ପ୍ରତିଭାରେ ଭରପୁର, ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ସବୁବେଳେ ଲୁକାୟିତ ଅବସ୍ଥାରେ ରହିଯାଇଥାଏ, ତେଣୁ ଆମେ ତାକୁ ଏଇ ସତ୍ୟନଗର ଲେଡ଼ିଜ୍ ଫୋରମ୍ର ଆମର ପ୍ରଚେଷ୍ଟା ବଳରେ ଆମେ 10 ଜଣ ପ୍ରତିଭା ଲେଡ଼ିଙ୍କୁ ପାଇଛୁ। ଆଜି ସେମାନଙ୍କୁ ବିଭିନ୍ନ ପ୍ରତିଭାରେ ସେମାନଙ୍କୁ ଇଏ କଲୁ, ପ୍ରତିଯୋଗିତାରେ ଇଏ କଲୁ। ତାପରେ ଆଜିକି ରଙ୍ଗୋଲି ଓ ପିଠା କମ୍ପିଟିସନ୍ ହେଇଥିଲା, ସେମାନଙ୍କୁ ବି ଆଜି ୱିନର୍ମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଲା। ଆପଣମାନେ ଜାଣିପାରିବେ ନା ଆଜି ଯେଉଁ ଆପଣ ଦେଖୁଥିବେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ବୋଧେ 12 ବର୍ଷ କଣ୍ଟିନ୍ୟୁଅସ୍ଲି ଏହି କାର୍ଯ୍ୟକ୍ରମ କରିଚାଲିଛି। ଆଗକୁ ମଧ୍ୟ ଏଇ ଯେଉଁ ମହିଳାମାନେ ଆପଣ ଦେଖୁଛନ୍ତି ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆପଣମାନେ ମୁଁ ଭାବିପାରିବିନି ଯେ ଏତେ ମାତ୍ରାରେ ବହୁତ ମାନେ ପ୍ରାୟ ବୋଧେ 200 ଉପରେ ଲେଡ଼ିଜ୍ ଯୋଗଦାନ କରିଥିଲେ। ବହୁତ ଖୁସି ଲାଗିଲା, ଆମେ ମାନେ କୋଣ ଅନୁକୋଣରୁ ସମସ୍ତଙ୍କୁ ଖୋଜି ଖୋଜି ଯେଉଁମାନେ ପ୍ରତିଭାର ଯୋଗ୍ୟ ବିଭିନ୍ନ ପ୍ରତିଭାରେ ଭରପୁର ସେଇମାନଙ୍କୁ ଆମେ ଫେଲିସିଟେସନ୍ କରୁଛୁ। ଆଗକୁ ମଧ୍ୟ ଏମିତି ମହିଳାମାନଙ୍କୁ ଆମେ ପ୍ରେରଣା ଦେଉଥିବୁ, ଆଗକୁ ଏମିତି ସତ୍ୟନଗର ଲେଡ଼ିଜ୍ ଫୋରମ୍ କାର୍ଯ୍ୟକ୍ରମ ରହିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।